ଚୋର ଡକାୟତଙ୍କ ଉତ୍ସର୍ଗ ପାଲଟିଛି ଖଣି ଅଞ୍ଚଳ। କେବେ ବନ୍ଧୁକ ଦେଖାଇ ଲୁଟୁଛନ୍ତି ତ କେବେ ତାଲା ଦାଢ଼ି ଚୋରାଉଛନ୍ତି, ଚିନ୍ତାରେ ଅଞ୍ଚଳବାସୀ। ବଡ଼ବିଲରେ ଚୋରମାନେ ପୁଣି ଏକ ଚୋରି ଘଟଣା ଘଟିଛନ୍ତି। ଗତ ରାତିରେ ବଡ଼ବିଲ ଟେମ୍ପୋ ଷ୍ଟାଣ୍ଡରେ ଥିବା ଦେହୁରିଆ ମୋଟର୍ସ ପାର୍ଟସ୍ ଦୋକାନରୁ ଲକ୍ଷାଧିକ ଟଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସକାଳୁ ଉକ୍ତ ପାର୍ଟସ୍ ଦୋକାନର ମାଲିକ ଶ୍ରୀଯୁକ୍ତ ସୁଦାମ ଶେଖର ଦେହୁରିଆ ଦୋକାନ ଖୋଲିବାକୁ ଆସିଥିଲେ। ସେହି ସମୟରେ ସେ ତାଙ୍କ ଦୋକାନର ତାଲା ଭଙ୍ଗ ହୋଇଥିବା ଦେଖିବାକୁ ପାଇଥିଲେ। ପରେ ଦୋକାନ ଖୋଲି ଦେଖିଲା ବେଳକୁ ତାଙ୍କ ଦୋକାନରେ ଥିବା ମହଙ୍ଗା ଜିନିଷଗୁଡ଼ିକ ଚୋରି ହୋଇଥିବା ସେ ଜାଣିବାକୁ ପାଇଥିଲେ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ସେ କହିଛନ୍ତି। ଏହା ବ୍ୟତୀତ ତାଙ୍କ ଦୋକାନ ପାଖରେ ଥିବା ଅନ୍ୟ ଏକ ଇଲେକ୍ଟ୍ରିକାଲ ଦୋକାନର ତାଲା ମଧ୍ୟ ଭାଙ୍ଗିଥିବା ବେଳେ ପାଖରେ ଏକ ରଡ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ଚୋରମାନେ ସେହି ରଡ୍ ସାହାଯ୍ୟରେ ଦୋକାନର ତାଲା ତାଡ଼ି ଚୋରି କରିଥିବା ସନ୍ଦେହ କରାଯାଉଛି। ଏନେଇ ଶ୍ରୀଯୁକ୍ତ ବେହୁରିଆ ବଡ଼ବିଲ ଥାନାରେ ଅଭିଯୋଗ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ଦିନରୁ ବଡ଼ବିଲ ଅଞ୍ଚଳରେ ଚୋରି ଘଟଣା ବୃଦ୍ଧି ପାଇଛି। ନିକଟରେ ଏକାଧିକ ଚୋରି ଘଟଣା ଘଟିଥିବା ବେଳେ କିଛି ଅଭିଯୁକ୍ତଙ୍କୁ ବଡ଼ବିଲ ପୋଲିସ ଗିରଫ ମଧ୍ୟ କରିଛି, କିନ୍ତୁ ଚୋରଙ୍କ ଉତ୍ପାତ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲୁଥିବାରୁ ଲୋକେ ଚିନ୍ତାରେ ରହିଥିବା ବେଳେ କେବେ ଏହି ଚୋର ଡକାୟତଙ୍କ ଦାଉରୁ ତ୍ରାହି ପାଇବେ ସେ ନେଇ ଜନସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସୁଦାମ ଶେଖର ବେହୁରିଆ, ଟେମ୍ପୁ ଷ୍ଟାଣ୍ଡରେ ମୋର ମୋଟରସାଇକେଲ ପାର୍ଟସ ଦୋକାନ ଗୋଟେ। ଘଟଣା କ'ଣ ହେଇଛି? ଘଟଣା କ'ଣ, ମୁଁ ଆଜି ସକାଳେ 7 ବେଳେ ଯେଉଁ ଦୋକାନ ଖୋଲିବାକୁ ଆସିଲି, ଦେଖିଲି କି ମଝି ତାଲା ଆଉ ସାଇଡ଼ ତାଲା, ଯେଉଁ ଆମର ରଡ଼ ଦିଆହେଇଛି ଲୁହା ରଡ଼, ତାର ମଝି ତାଲା ଆଉ ସାଇଡ଼ ତାଲା ଖୋଲା ଅଛି। ତ ମୁଁ ଭାବିଲି ବୋଧେ କିଏ ପାଗଳା ପାଗଳା ଲୋକ କି ରାତିରେ କିଏ ଆସିକିରି ବାଡ଼ାବାଡ଼ି କରି ଭାଙ୍ଗି ଦେଇଛି କ'ଣ। ତାପରେ ମୁଁ ଚାବି ଯେତେବେଳେ ଫିଟାଉଛି, ମୋର ଯେଉଁ ମୂଲ୍ୟବାନ ଯେତିକି ସବୁ ମାନେ ଯେଉଁଟା ଏଭଳିଆ ଲୋକ ସିଏ ଚୋରି କରିଛି, ଯିଏକି ମାନେ ଜ୍ଞାନ ଅଛି ତାକୁ ମୋଟରସାଇକେଲ ଉପରେ, ବ୍ଲକ୍ ପିଷ୍ଟନ୍ ନେଇଯାଇଛି ହେଲା, ଆଉ ମୋର ପଛପଟେ ସକର ପାଇପ୍ ଯେଉଁଗୁଡ଼ାକି ବହୁତ ମୂଲ୍ୟବାନ ତାକୁ ସବୁଗୁଡ଼ା ନେଇଯାଇଛି, ଆଉ ବ୍ରେକ୍ସୁ ମୋର 2 ପେଟି ଥିଲା, ବ୍ରେକ୍ସୁ ତାକୁ ନେଇଛି, ସକର ଅଏଲ୍ ଆଉ ପଛର ଯେଉଁ ସକର ଲାଗେ ସେଗୁଡ଼ିକ ବି ସିଏ ଚୋରି କରି ନେଇଯାଇଛି। କେତେ ପାଖାପାଖିର ଚୋରି ହେଇଥିବ? ଆନୁମାନିକ ମୂଲ୍ୟ 80 ଲକ୍ଷ ଭିତରେ, 80,000 ରୁ 1,00,000 ଟଙ୍କା ଭିତରେ ନିଶ୍ଚିନ୍ତ ଭାବରେ, ଯାହା ମୁଁ ଅନୁମାନ କରୁଛି। ବାକି ଛୋଟ ମୋଟ ଜିନିଷ ମୁଁ ବର୍ତ୍ତମାନ ଦେଖିନି, ଦେଖିଲେ ପୁଣି କହିପାରିବି। ଥାନାକୁ ରିପୋର୍ଟ? ହଁ, ମୁଁ ଯାଇକି ରିପୋର୍ଟ ଦେଇକି ଆସିଛି, ଆଉ ସେଠି ବର୍ତ୍ତମାନ ଯିଏ ଭାରପ୍ରାପ୍ତ ଅଧିକାରୀ ଆସିବେ ସିଏ ତାଙ୍କର ଇନକ୍ୱାରୀ ଆସିବେ ବୋଲି ମୋତେ ଜଣାଇଲେ। ହଁ, ଧନ୍ୟବାଦ। କେନ୍ଦୁଝରରୁ ଅଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ ଟୁଡେ।